ପ୍ରକୃତରେ ସତ କଥା କହିବାକୁ ଗଲେ ଏ ମିଛ ମାୟା ଦୁନିଆରେ ଅତ୍ୟନ୍ତ ଭରସାପୂର୍ଣ୍ଣ ହେଲା ମୋ ମା, କାରଣ ସମୟ ତୁମକୁ କେବେ ବି ଅପେକ୍ଷା କରିନଥାଏ, କିନ୍ତୁ ତୁମ ମା ସବୁବେଳେ ତୁମ ବାଟ ଚାହିଁ ରହିଥାଏ, କାରଣ ତା ପଣତକାନିରେ ସାଇତି ରଖିବାକୁ ସେ ସବୁବେଳେ ଚେଷ୍ଟା କରିଥାଏ। ଦୁନିଆର ସବୁଠୁ ବଡ଼ ହିଁ ମୋ ମା, ଏଇ ଘରେ ସବୁଦିନେ ମୋ ମା ଆମମାନଙ୍କ ପାଇଁ ସକାଳ ସଞ୍ଜେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିଥାଏ, ଯେମିତିକି ଆମେ ଦୁଇ ଭାଇ ଭଉଣୀ ସବୁବେଳେ ଖୁସିରେ ଓ ଶାନ୍ତିରେ ରହିବୁ। ଭାଗ୍ୟର ନିରାମନା, ଆଜିକି ପ୍ରାୟ 14 ଦିନ ହେବ ଆମ ମା ଆମ ଗ୍ରହଣରେ ନାହାନ୍ତି। ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଆମେ ଆମ ଘରେ ଛୋଟ ସଂକୀର୍ତ୍ତନ ଗୋଟିଏ ଆୟୋଜନ କରିଛୁ। ତାଙ୍କ ଆତ୍ମା ଉପରେ ମୁଖ୍ୟ ପ୍ରଧାନ ଭଗବାନ କରନ୍ତୁ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଚାଲନ୍ତୁ, ଏବେ ସଂକୀର୍ତ୍ତନ ଭାଇମାନେ ଆସିଲେଣି, ଏବେ ଛୋଟ ସଂକୀର୍ତ୍ତନ ଗୋଟେ ଘରେ ହେବ ମାଆଙ୍କର ମୁଖ୍ୟ ପ୍ରଧାନ ପାଇଁ। ଚାଲନ୍ତୁ ଏବେ ଭିଡ଼ିଓରେ ଲାଷ୍ଟ ଯାଙ୍କେ ରୁହନ୍ତୁ। Thank you.
ଆପଣ ମାନେ ଯେମିତି ଦେଖିଲେ ମାଆଙ୍କର ସଂକୀର୍ତ୍ତନ ମଣ୍ଡଳୀଟି ଏବେ ସମ୍ପୂର୍ଣ୍ଣ ହୋଇଛି। ମା ସମ୍ପୂର୍ଣ୍ଣ ହେଲା ପରେ ଆମେ କିଛି ଭୋଜନ ପ୍ରସ୍ତୁତ କରିଥିଲୁ ସଂକୀର୍ତ୍ତନ ମଣ୍ଡଳ ପାଇଁ। ଏବେ ସେମାନେ ଭୋଜନ କରିବେ, ଭୋଜନ କରିସାରିଲା ପରେ ନିଜ ନିଜ ଘରକୁ ଯିବେ। ଆପଣମାନେ ଭିଡ଼ିଓକୁ ଦେଖିଲେ ମାଆକୁ ଭଲ ପାଉଥିବା ଲୋକ ନିଶ୍ଚିତ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ସାଙ୍ଗରେ ଦୁଃଖର ଭିଡ଼ିଓଟି ସେୟାର କଲି, ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।